Hello friends, welcome to this new video. So RI exam ଯେଉଁ ଆମର ରିକ୍ରୁଟମେଣ୍ଟ ଚାଲିଛି 2025ର, ତ ସେଇଟା ଡିଲେ ହେବ କି? କାହିଁକି? କାରଣ କୋର୍ଟ କେସ୍ ହେଇଥିବାର କିଛି ଶୁଣିବାକୁ ମିଳୁଛି। ତ ଅପଡେଟ୍ ଆସୁଛି, ସେ ରିଲେଟେଡ୍ ଏଇଟା ଭିଡ଼ିଓ। ବହୁତ ଭଲସେ ଦେଖନ୍ତୁ, ଛୋଟ ଭିଡ଼ିଓ ରହିବ, ବଟ୍ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ, ସୋ that କି ବାକି ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଭିଡ଼ିଓ ଆଉ ମୋତେ ବି ମୋଟିଭେସନ୍ ମିଳିବ ଏମିତି ଆଗକୁ ଆହୁରି ହେଲ୍ପଫୁଲ୍ ଭିଡ଼ିଓସ୍ ବନେଇବା ପାଇଁ। ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଯାହା ବି ଆପଣଙ୍କର ଡାଉଟ୍ ରହିବ, ଆପଣ କମେଣ୍ଟରେ ପଚାରି ପାରିବେ। ମୁଁ ସବୁ କମେଣ୍ଟର ରିପ୍ଲାଏ କରେ। ଆଉ ଯେତେ ବି ହେଲ୍ପଫୁଲ୍ ଅପଡେଟ୍ସ ଏମିତି ଆସିବ, ଆପଣମାନେ ଆଗକୁ ପାଇପାରିବେ। ଏଇଟା ଯଦି ବି କୋର୍ଟ କେସ୍ କିଛି ହେଇଥିବ, ତ ଏଇଟା ବହୁତ ହିଁ ଅସୁବିଧା ହେବ ଯେଉଁମାନେ ବି କ୍ୟାଣ୍ଡିଡେଟ୍ସ ଏଥର ଏକ୍ଜାମ୍ ଦେଇଛନ୍ତି। ତ ଆମମାନଙ୍କ ପାଇଁ ଏଇଟା ଗୋଟେ ଖରାପ ଖବର। କାହିଁକି? କାରଣ ଯେତେବେଳେ କୋର୍ଟ କେସ୍ ମାନେ ହେଇଥିବ, ଖାସ କରି ଓ ଟ୍ରିପଲ୍ ଏସ୍ ଉପରେ ବାରମ୍ବାର ଯେମିତି କୋର୍ଟ କେସ୍ ଏଇଟା ହେଇ ଆସୁଛି, ତ ସେଇଟା ବହୁତ ହିଁ ଅସୁବିଧା କରାଏ, ପ୍ରୋସେସକୁ ଡିଲେ କରାଏ। ଆର୍ I 2023 ଉପରେ କୋର୍ଟ କେସ୍ ହେଇଥିଲା, ଆପଣ ଦେଖିଥିବେ କେମିତି କ'ଣ ହେଲା, ମାନେ ପ୍ରୋସେସ ଡିଲେ ହେଇଗଲା ବହୁତ ହିଁ, 2 ବର୍ଷରୁ ଅଧିକ, ମାନେ 3 ବର୍ଷ ପାଖାପାଖି ଡିଲେ ହେଲାଣି ସେ। ତ ରିସେଣ୍ଟ ନ୍ୟୁଜ୍ ଆସୁଛି କି ପିଡବ୍ଲ୍ୟୁ ଡି ଗୋଟେ ମାନେ କେସ୍ ଆସିଛି। ସେଇଟା ଆର୍ I 2023 ଉପରେ କି 25 ଉପରେ, ଏପର୍ଯ୍ୟନ୍ତ କନଫର୍ମ ନାହିଁ, ବଟ୍ ଯେତିକି ଶୁଣିବାକୁ ମିଳୁଛି, ଆର୍ I 2025 ଉପରେ ସେଇଟା, କି ପିଡବ୍ଲ୍ୟୁ ଡି ଯେଉଁ କ୍ୟାଟେଗୋରୀକୁ ନେଇକି, ତ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ କ୍ୟାଟେଗୋରୀ ରହିଲେ, ତ ସେଥିରେ ଜଣେ ଭାଇ କିଏ କେସ୍ କରିଛନ୍ତି। ତାଙ୍କ ନାଁ ମୁଁ ଜାଣିଛି, ବଟ୍ ଏଠି ମେନସନ୍ କରୁନି। ଏଇଟା ଯେଉଁ ଇ କୋର୍ଟ ପୋର୍ଟାଲ ରହିଲା, ସେଥିରେ ଆପଣ ଯେଉଁ କେସ୍ର ନମ୍ବର ଦେଇକି ଦେଖିପାରିବେ। ସେତେ ଡିଟେଲରେ କହିନି କି ଆର୍ I exam 2025 କି କ'ଣ, ବଟ୍ ଓ ଟ୍ରିପଲ୍ ଏସ୍ ସି ମେନସନ୍ କରିଛି। ଆଉ ବାକି ଯେ କନସର୍ନ ରହିଲେ ଏସ୍ ଏସ୍ ସି ପି D, ଯେହେତୁ ଇଏ ଡିସାବିଲିଟି ଡିପାର୍ଟମେଣ୍ଟ, ତ ଏସ୍ ଏସ୍ ପି ଡିକୁ ଏଇଟା ମେନସନ୍ ହେଇଛି। ଓ ଟ୍ରିପଲ୍ ଏସ୍ ସି ଉପରେ ଏଇଟା ଅଛି କି ଯେଉଁ କ୍ୟାଟେଗୋରୀ ୱାଇଜ୍ ରହିଲା ପିଡବ୍ଲ୍ୟୁ ଡି, ସେଥିରେ ଗୋଟେ ମାନେ କେସ୍ ଚାଲିଛି କିଛି ଗୋଟେ। ଆଉ ଭି ଏ ଡବ୍ଲ୍ୟୁ ଗୋଟେ କେସ୍ ହେଇଥିଲା ଭି ଏ ଡବ୍ଲ୍ୟୁର। ତ ଏଇଟା ବହୁତ ଆଗରୁ ଏଇ କେସ୍ଟା ମାନେ ହେଇଥିଲା। ତ ସେଇଟା କ'ଣ ହେଇଥିଲା କେସ୍ର, ଏଇଟା ଡିଟେଲ ଶୁଣନ୍ତୁ କି ଯେଉଁ ଭି ଏ ଡବ୍ଲ୍ୟୁ ଏଇ ପୋଷ୍ଟଟା ଇଏ ନୂଆ ଏଥର ମାନେ ରେଗୁଲାର ପୋଷ୍ଟ କରିକି ଆଡ୍ କଲେ ରିକ୍ରୁଟମେଣ୍ଟରେ। କୋଉଥିରେ? ଆର୍ I 2025ରେ ବହୁତ ସାରା ପୋଷ୍ଟ ମାନେ ଆସିଲା କି ପୋଷ୍ଟ ଆହୁରି ବଢ଼ିଲା। ତ ଭି ଏ ଡବ୍ଲ୍ୟୁ କ'ଣ ଆଗରୁ କେହି କାମ କରୁନଥିଲେ? କରୁଥିଲେ। ଯେଉଁ ଡିଷ୍ଟ୍ରିକ୍ଟ ଆଗ୍ରିକଲଚରାଲ ଅଫିସର ରହିଲେ, ତାଙ୍କ ଅଣ୍ଡରରେ ଆଗରୁ କଣ୍ଟ୍ରାକ୍ଚୁଆଲ ହିସାବରେ ଏମିତି ଯେଉଁ ଆଗ୍ରିକଲଚରାଲ ୱାର୍କର ମାନେ କାମ କରୁଥିଲେ। ତ ସେମାନେ କହିଲେ କି ଆପଣ ଯଦି ରେଗୁଲାର ପୋଷ୍ଟ ବାହାର କଲେ, ତ ଆମକୁ ମାନେ ଆମେ ଯେଉଁ ଏତେ ବର୍ଷ ହେଲାଣି କାମ କଲୁ, ତ ଆମକୁ ରେଗୁଲାର କରାଯାଉ। ଆପଣ ଆମ ପୋଷ୍ଟ କିଛିଟା ମାନେ ଆମ ପୋଷ୍ଟକୁ କାହିଁକି ଇନକ୍ଲୁଡ କଲେ ଏଇ ରିକ୍ରୁଟମେଣ୍ଟରେ? ତ ଆମକୁ ରେଗୁଲାର କରାଯାଉ। ସେଥିପାଇଁ ଯଦି ତାଙ୍କୁ ରେଗୁଲାର କରାଯିବ, ସେମାନେ କୋର୍ଟରେ କେସ୍ କରିଥିଲେ, ତ ଏଇ ପୋଷ୍ଟ ଏଇଟା କମିପାରେ, ଏମିତି ଶୁଣିବାକୁ ମିଳିଥିଲା। ଅଲରେଡ଼ି ହାଇକୋର୍ଟ ଏଟାକୁ ମାନେ ଦେଇ ଦେଇଥିଲା ଭର୍ଡିକ୍ଟ କି ଓ ଟ୍ରିପଲ୍ ଏସ୍ କୁ ଆପଣ ତାଙ୍କ ପାଇଁ ନିହାତି ଭାବରେ କିଛି ଗୋଟେ ଆଙ୍କ ବ୍ୟବସ୍ଥା କରନ୍ତୁ। ତ ସେମିତି ବାକି ସିଏ ଅଲରେଡ଼ି ମୋତେ ଲାଗୁଛି ଯଦି ରେଗୁଲାର କରିବେ କ'ଣ କିଛିଟା ପୋଷ୍ଟ କମିବ କି କ'ଣ, ବେଶୀ ଚାନ୍ସ ନାହିଁ। କାରଣ ମୋତେ ଲାଗୁଛି କି ଯେତିକି ପୋଷ୍ଟ ସିଏ ରଖିକି ଅଲରେଡ଼ି କାଢ଼ିଥିବ ରିକ୍ରୁଟମେଣ୍ଟ, ନହେଲେ ଅଲରେଡ଼ି ଯେଉଁଟା ଡିଭାଇଡ୍ ମାନେ ବଢ଼ିକି ଆସିଥିଲା, ତ ତା ଭିତରୁ ହୁଏତ ଆଙ୍କ ପାଇଁ ସେ ରଖିକି ତାପରେ ଯାହା କରିଥିବେ। ତ ବାକି ଯାହା ବି ହବ ଜଣା ପଡ଼ିଯିବ। ତ ମୋତେ କାହିଁ କମିଲା ଭଳିଆ ଲାଗୁନି। ଆଉ ଯାହା ବି ପି ଡବ୍ଲ୍ୟୁ ଡିର କେସ୍ କଥା କହିଲି, ତ ଏଇଟା ମୋତେ ଲାଗୁଛି କି ସଲ୍ଭ ହେଇଯାଇପାରେ, କାରଣ S S C P D main involve ଅଛି। ଏଇଟା କ୍ୟାଟେଗୋରୀ ୱାଇଜ୍, ତ ବଡ଼ କେସ୍ ନୁହଁ କିଛି। ତ ଏଇଟା ଥିଲା ନ୍ୟୁଜ୍। Thank you.